ବ୍ରହ୍ମପୁର ବଡ଼ ମେଡିକାଲ ରୁ ଡାକ୍ତର ଗାଏ ଏମ୍କେସିଟିରେ ବିପର୍ଯ୍ୟସ୍ତ ରୋଗୀ ସେବା ବିନା ଅନୁମତିରେ ଅନୁପସ୍ଥିତ ଅଛନ୍ତି ସାତ ଜଣ ଡାକ୍ତର ଦିନେ କି ମାସେ ନୁହେଁ ବର୍ଷ ବର୍ଷ ଧରି ମିଳୁନି ଡାକ୍ତରଙ୍କ ପତ୍ତା ବଡ଼ ମେଡିକାଲର ବଡ଼ କୁମର ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଏକାଧିକ ଡାକ୍ତର ବିନା ଅନୁମତିରେ ଅନୁପସ୍ଥିତ ରହିଛନ୍ତି ଦିନେ କି ମାସେ ନୁହେଁ ବର୍ଷ ବର୍ଷ ଧରି ଏହି ଡାକ୍ତରମାନେ ଗାଏବ ରହିଛନ୍ତି 2016 2023 ମଧ୍ୟରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ ସାତ ଜଣ ଡାକ୍ତର ଗାଏବ ଅଛନ୍ତି ଏପରିକି ସେମାନଙ୍କୁ ଏମ୍କେସିଜି ସମେତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାରମ୍ବାର ନୋଟିସ୍ ପରେ ମଧ୍ୟ ସେମାନେ କୌଣସି ଉତ୍ତର ଦେଉନଥିବା ଜଣାପଡ଼ିଛି ରାଜ୍ୟରେ ମୋଟ 14 ଜଣ ଡାକ୍ତର ଦୀର୍ଘ ବର୍ଷ ହେବ ବିନା ଅନୁମତିରେ ଅନୁପସ୍ଥିତ ଅଛନ୍ତି ଏହି ଲିଷ୍ଟରେ ଏମ୍କେସିଜି ମେଡିକାଲର କେବଳ 7 ଜଣ ରହିଛନ୍ତି ଏମ୍କେସିଜିରେ କାର୍ଯ୍ୟରତ ନ୍ୟୁରୋ ସର୍ଜରୀ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ରମାଚନ୍ଦ୍ର ଦେଓ 2016 ଡାକ୍ତରଖାନାକୁ ଆସୁନାହାନ୍ତି ଛୁଟିରେ ରହିବା କିମ୍ବା ଅନୁପସ୍ଥିତ ରହିବା ବିଷୟରେ ସେ ଏମ୍କେସିଜି କର୍ତ୍ତୃପକ୍ଷଙ୍କୁ କୌଣସି ସୂଚନା ଦେଇନାହାନ୍ତି ସେହିପରି ଡକ୍ଟର ବିମର୍ଜିତ ପ୍ରଧାନ ଏମ୍କେସିଜିର କର୍ଣ୍ଣ ନାସା ଏବଂ ଗଳା ରୋଗ ବିଭାଗରେ କାର୍ଯ୍ୟରତ ଥିବାବେଳେ 2016 ଅନୁପସ୍ଥିତ ଅଛନ୍ତି ରେଡିଓ ଡାଇସ୍ମୋଷ୍ଟିକ୍ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟରତ ଥିବାବେଳେ ଡକ୍ଟର ସୁନିତା ସାହୁ 2018 ନଭେମ୍ବରରୁ ଗାଏବ ରହିଛନ୍ତି ସାଧାରଣ ମେଡିସିନ୍ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟରତ ଏଲ୍ ରବି କୁମାର 2020 ଅକ୍ଟୋବର ମାସଠାରୁ ଗାଏବ ରହିଛନ୍ତି ରେଡିଓଥେରାପି ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଚୈତାଳୀ ବୋଷ 2021 ମେ ମାସଠାରୁ ଗାଏବ ଫିଜିଓଲୋଜି ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଲକ୍ଷ୍ମୀକାନ୍ତ ମୁଣ୍ଡା 2021 ଜାନୁଆରୀ ମାସଠାରୁ ଏବଂ ପ୍ରଫେସର ସଙ୍ଗୀତାକର 2023 ଜୁଲାଇ ମାସଠାରୁ ଗାଏବ ରହିଛନ୍ତି ଯେଉଁ ଡକ୍ଟରମାନେ ସରକାରଙ୍କ ଠାରୁ ଦରମା ନିଅନ୍ତି ସେମାନେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରି ଯେଉଁ ଶହ ଶହ ଲକ୍ଷ ଲକ୍ଷ ଟଙ୍କା ଅର୍ଜୁଛନ୍ତି ସେଥିପ୍ରତି ନିଘା ନେବା ଦରକାର କାରଣ ଆପଣ ଏଠି ଦେଖନ୍ତୁ ଏମାନେ ଯେଉଁମାନେ ହେଡ଼୍ ଅଛନ୍ତି ସମସ୍ତଙ୍କର ପ୍ରାଇଭେଟ୍ ହସ୍ପିଟାଲ ସେମାନେ ନିଜେ ଡିଲ୍ କରୁଛନ୍ତି କିନ୍ତୁ ସେଥିପ୍ରତି ସରକାର ନଜିର ଦେବା କଥା କାରଣ ଆମ ସରକାର ବୋଲେ ଆମ ପଇସା ସେମାନେ ନିଅନ୍ତି କିନ୍ତୁ ବାହାରେ ଟ୍ରିଟମେଣ୍ଟ ନିଅନ୍ତି ଯଦ୍ୱାରା କି ସେମାନେ ନିଜେ ମେଡ଼ିକାଲରେ ରହି ବାହାରୁ ରେଫର କରନ୍ତି ମୋର ଅନୁରୋଧ ଆପଣ ଯିବେ ଯଦି ମେଡ଼ିକାଲ ଆଜ୍ଞା କୌଣସି ସିନିୟର ସର୍ଜନ ନାହାନ୍ତି ସେମାନେ ବାହାରେ କାମ କରନ୍ତି କେବଳ ଫର୍ମାଲିଟି ପାଇଁ ଏଠି ଆସି ସିଗ୍ନେଚର କରି ପଳାନ୍ତି ମୁଁ ଅନୁରୋଧ କରୁଛି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେହେତୁ ଆପଣ ଆସି ନିଜେ ଯାଇଛନ୍ତି ଏଠି ଡକ୍ଟରଙ୍କର ସବୁବେଳେ ରହିବା ବ୍ୟବସ୍ଥା କରନ୍ତୁ ଲୋକଙ୍କର ଯେଉଁ ସରକାରଙ୍କ ଉପରୁ ଆସ୍ଥା ମେଡ଼ିକାଲ ଉପରୁ ବଡ଼ ମେଡ଼ିକାଲରୁ ଆସ୍ଥା ହରାଇ ବିଶାଖାପାଟଣା ଭୁବନେଶ୍ୱର ଡିପେଣ୍ଡ ଅଛନ୍ତି ସେଥିରୁ କ୍ଷାନ୍ତ ରହିବା ପାଇଁ ମୁଁ ଜଡ଼ହସ୍ତରେ ନମସ୍କାର ଭାବରେ ପୁଣି ବିନୀତ ଅନୁରୋଧ କରୁଛି ସେପଟେ ଅନୁପସ୍ଥିତ ଡାକ୍ତରଙ୍କ ବିରୋଧରେ ଖୁବ୍ ଶୀଘ୍ର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ଯେଉଁ ଏମ୍କେସିଜି ମେଡ଼ିକାଲ ଉପରେ ଖାଲି ଦକ୍ଷିଣ ଓଡ଼ିଶା ନାହିଁ ଆନ୍ଧ୍ରପ୍ରଦେଶ ହଉ ବାହାର ଲୋକ ବହୁତ ଆସିକରି ଏଠି ଚିକିତ୍ସିତ ହେଉଛନ୍ତି କିନ୍ତୁ ଯେତେବେଳେ ସେମାନେ ଏମ୍କେସିଜି ଯାଉଛନ୍ତି ସେଠାର ବରିଷ୍ଠ ପ୍ରଫେସରମାନେ ବିଭିନ୍ନ ବେସରକାରୀ ହସ୍ପିଟାଲ ଆଉ ଜିଲ୍ଲା ଭିତରେ ହଉ ଜିଲ୍ଲା ବାହାରେ ହଉ ରାଜ୍ୟ ବାହାରେ ହଉ ଏମାନେ ମୋଟା ଅର୍ଥ ଲୋଭରେ ପଳାଇ ଯାଉଛନ୍ତି ଏମାନଙ୍କର ଦାୟିତ୍ୱବୋଧ କିଛି ରହୁନି ଯେହେତୁ ଗତ ସରକାରରେ ଏମାନଙ୍କୁ କିଛି ଆଙ୍କୁଶ ନଥିଲା ତ ଆମେ ଦାବି କରୁଛୁ ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଲେ ଆମର ବିଶ୍ୱାସ ଅଛି ଆମର ଭରସା ଅଛି ଏଇଟା ଗୋଟେ ଉତ୍ତରଦାୟୀ ସରକାର ଜନସାଧାରଣଙ୍କର ସରକାର ଜନତାଙ୍କର ସରକାର ଏମାନେ ନିଶ୍ଚୟ ଏ ବିଷୟରେ କିଛି ପଦକ୍ଷେପ ନେବେ ଆପଣ ଦେଖନ୍ତୁ ଏଇଭଳିଆ ନୋଟିସ୍ ମୁଁ ତ ଏଇଟା 5 ମେଡ଼ିକାଲ କଲେଜ ଗୁଲବାରରେ ଏଇଟା ହେଉଛି ପ୍ରଥମ କ୍ୱେଶ୍ଚନ୍ ତ ତାକୁ ବି ଆମେ ଲିଗାଲ କନସଲଟାଣ୍ଟ କରିବୁ ଏବଂ ତାକୁ ପ୍ରଥମେ ସୋକଜ ନୋଟିସ୍ ବି ଦିଆହେବ ଏବଂ ଟାଇମ୍ ପଡ଼ିଲେ ତାଙ୍କୁ ଡିସମିସ୍ କରିବା ପର୍ଯ୍ୟନ୍ତ ବି ଆମେ ଚିନ୍ତା କରୁ ଏବେ ଅପେକ୍ଷା ଏହି ଗାଏବ ଡାକ୍ତରମାନଙ୍କ ବିରୋଧରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ ବ୍ରହ୍ମପୁର କ୍ୟାମେରା ପର୍ସନ୍ ଶୁଭେନ୍ଦୁ ସାହୁଙ୍କ ସହ ସତ୍ୟ ସାହୁ ଏବଂ ପୀତାମ୍ବର ନାହକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ